बेटा सुब्रत क्या तुम्हें बंगा नवाब बहाबल सुलेमान तुम्हें तो हले सही बंगा नवाब बहाबल सुलेमान किंतु एठारे कहीं की मेरा बात समझकर वैश्वता स्वीकार कीजिए बेटा। अरे बहु इनाम देता हूँ तुझे। नहीं मो तुम्हारा कौन सी कथा सुनिबा को चाहूनी भलरे कहूची मो राज्य छाड़ी चली जाओ नचेत मो माथा तुमको केबे न करिबी क्षमा। बेटा खाई छे अल्लाह की कसम नबी सारा हिंदुस्तान मेरा अधिकारी थिबा जाए प्राण पिंडरे मोहर नते भी केबे उत्कल राज्यरू सूचक ने मेटी खत्म है बुबे आय नवाब खत्म किरटिटा खोली दिया बेटा नहींले नहीं जीव तुम फेईमान सेनापति मुकुंद। अरे तो बेटा तो वो भूखा बेटा आसुच बेटा नहीं जीवे उत्कल किरटी मो भंग दे सकू आसुच बेटा आसुच ठिया हो सही जगह ठहरा ठिया हुआ नवाब सुलेमान। पुरुषोत्तम तुम अबे चुप अबे तोरा पर दुर्बार साहस हला की बन बहुत कलर महाराजा सुब्रतंग ठारू छड़ाई नहीं छे रत्न र किराटी। अबे नवाब मो त भल रे खाउची फेर आई गयो से रत्न र किराटी नचेत तते के जीवा गुना दबी दोहरा बंग कर दे सकू। ए बेटा ए उत्कल किरटिटा ये बंगा नवाब हस्तकु आसी जेते बेले मेरे जीवा का संभव बेटा हले तो आज तब मैं नकारी भी क्षमा भल रे कहूची फेर आई से रत्न रखी रेटी नाचे मरबू आज मारिदेवी तोते मु आज तोते मारिदेवी बे नबा। अरे लो लो तुम्हारा देश का खिलाड़ी। अरे लो बेटा लो ना लोड़ा नहीं मोर राज्य मुकुट चाहे नहीं राज्य धन यही अधिकार यह हूँ उत्कल महाराजा सुब्रतंगर संपूर्ण अधिकार दियो नवाब उत्कल महाराजा सुब्रतंग शिरे से रत्न र किराटी को पिंधाई दियो दियो नवाब दियो। शाबाश बेटा अरे शाबाश तुम हो राम राज्य का लक्ष्मण बेटा तुमको मेरा सलाम बेटा तुमको मेरा सलाम। अरे लो बेटा नवाब अरे लो आसुची बेटा आउ दिने न आसबी तुम उत्कल माटी को। हे अल्लाह मुझे माफ कीजिए अल्लाह। जय जगन्नाथ स्वामी नयन पथगामी ईश्वर अल्लाह तेरे नाम सबको सन्मति दे भगवान। आसुची बेटा आसुची क्या हो पुरुषोत्तम पुरुषोत्तम न जानी अनेक प्रयोग कर कटु भाग्य से सब कथा बोली मते तू क्षमा कर दे पुरुषोत्तम मते तू क्षमा कर दे ना भाई
ଯେତେ ଯାହା ହେଲେ ବି ତୁମେ ହେଉଛି ମୋର ଜ୍ୟେଷ୍ଠ ଭ୍ରାତା। ନିଶ୍ଚୟ ପୁରୁଷୋତ୍ତମ। ତୁମେ ଆଉ କିଛି ଭୟ କର ନାହିଁ ଭାଇ। ପୁରୁଷୋତ୍ତମ ଆଜିଠାରୁ ଏଇ ପୁରୁଷୋତ୍ତମ ସଦା ରହିଲା ତୁମରି ପାଖରେ। ଅବଶ୍ୟ ପୁରୁଷୋତ୍ତମ। ଭାଇ ପୁରୁଷୋତ୍ତମ ଭାଇ ଆଉ ଅପେକ୍ଷା କର ରେ ମୁକୁନ୍ଦ ମର୍ଦ୍ଦରାଜ। ମତେ କେବେ ହେଲେ ନ କରିବ କ୍ଷମା ଏ ପୁରୁଷୋତ୍ତମ ଦେବ। ତେବେ ଚାଲ ଭାଇ ସେ ମୁକୁନ୍ଦକୁ ବାଧ୍ୟ କରି ନବାମ ବିଦ୍ରୋହ ହତ୍ୟାର ଚରମ ପ୍ରତିଶୋଧ। ପୁରୁଷୋତ୍ତମ ତବେ ଚାଲ ପୁରୁଷୋତ୍ତମ। ଚାଲ ଭାଇ ମାରିବି ଏହା ମୋର ପଣ ସଂସାର ପୁରୀ ଶ୍ରୀକ୍ଷେତ୍ର ମାଟିଟା ହେବି ମୁଁ ରାଜା। ଯିଏ ଯିବ ମୁକୁନ୍ଦ ବିରୁଦ୍ଧରେ ଗୋଟା କରି ବଳି ଦେବି ମୁଁ ଗଡ଼ ଚଣ୍ଡୀ ପାଶ। ନିଶ୍ଚୟ ନେବି ମୋ ବଂଶର ଚରମ ପ୍ରତିଶୋଧ। ମରିବା ପୂର୍ବରୁ ସମସ୍ତେ ମରିବେ ଏ ପୁରୀ ରାଇସରେ। ମରିବି ତ ନିଶ୍ଚୟ, କିନ୍ତୁ ମରିବା ପୂର୍ବରୁ ଅଧିକାର କରି ମରିବି ଏ ପୁରୀର ରାଜସିଂହାସନ। ହେବି ରାଜା ମହାରାଜା ମୁକୁନ୍ଦ ମର୍ଦ୍ଦରା। କିଏ ତମେ ବାବା? ମୁଁ ଜାଣିଛି ବାବା, ରାଜ୍ୟକୁ ଯଦି କିଛି ଦୁଃଖ ଆସିବ କି ମାନେ ମନ ଶାନ୍ତି ହେବନି, ବାବା ମାନେ ଆସନ୍ତି ଅନ୍ନଦାନ କରିକି ଆଶୀର୍ବାଦ କରିକି ଯାଆନ୍ତି। କିଏ ତମେ ବାଳିକେ? ବାବା ମୁଁ ପୁରା ଶିକ୍ଷିତର ମହାରାଣୀ। ଆପଣ ମହାରାଣୀ ହେଲେ ଦାନ ଦକ୍ଷିଣା ଦେବେ ତ ବାବାଜୀକି? ନିଶ୍ଚୟ ଦେବି। ଯେ ଆପଣ କେମିତି ଜାଣିଲେ ମୋର ରାଜ୍ୟକୁ ବିପଦ ପଡ଼ିଛି ବୋଲି କି ମୁଁ କହିଲି ସେଇଟା ଭାବୁ। ଆମେ ତ୍ରିକାଳଦର୍ଶୀ କରମଳ ମଠରେ ରହୁଛୁ, ଆମେ ସବୁ ଜାଣିପାରିବୁ। ଚାଲିକି ଆସିଥିଲେ? ହଁ ଚାଲିକି। ଆଉ କେମିତି ଆସିବୁ? ବହୁତ ଥକି ପଡ଼ିଥିବେ। ହଁ ଯାନବାହନ ନାହିଁ ଆମର, ବାବାଜୀ ଲୋକ, ଗାଡ଼ି ଘୋଡ଼ା ମଧ୍ୟ ନାହିଁ, କେମିତି ଯିବୁ ଆଉ? ବାବା ସେଇଆଡ଼େ କାହାକୁ କହୁଛନ୍ତି? ମୁଁ ଏପଟେ ପଛପଟେ ଅଛି ପରା। ତମେ ହଁ ଅଛ ଯେ କାଳେ ଦେଖିଲେ ଡରିଯିବ ମୋତେ, ମୁଁ ସେଇଥିପାଇଁ ବୁଲୁନି। କାହିଁକି? ମୋ ମୁହଁଟା ବଢ଼ିଆ ସୁନ୍ଦରିଆଟେ ହେଇଛି। ବାବା ହଁ କ'ଣ ଦେଖି ମୁଖ କ'ଣ ଆଣିଛ ଆଗ? ଆଉ ମୁହଁ ଦେଖିବ, ପଇସା ଦେବନି? ହଁ ଦେବି ନା, ଧନ ସମ୍ପତ୍ତି ଯାହା ମାଗେ ସବୁ ଦେବି ନା। ନାଇଁ ମୁହଁ ଦେଖା ପଇସାଟା ଆଗ ଦେଇଦେବ। ହଁ ଠିକ୍ ଅଛି, ନହେଲେ ହବନି। ବୁଲିବି ତ? ସୁନ୍ଦରୀ କ'ଣ ଚମକି ପଡ଼ୁଛ? ମୁକୁନ୍ଦ ତମର କି ରୂପ ବା? ଏ ଭାଇ ମୁଁ କେତେ ଅବସ୍ଥାରେ ଅଛି ହେଲେ ମଧ୍ୟ ଚିହ୍ନି ଦେଲା। କ'ଣ ପାଇଁ? ପ୍ରେମ କରୁଛି, ଚିହ୍ନିବ ନିଜେ ଯାକୁ ପ୍ରେମ କରୁଛି ଚିହ୍ନିବ ନା? ମାନିଲି ତମକୁ। ମୋର ବେଶ କ'ଣ ପାଇଁ? ଏ ରାଜ୍ୟ ଛାଡ଼ି ଆମେ ପଳେଇବା, ନୂତନ ରାଜ୍ୟ କରିବା, ନୂଆ ରାଜ୍ୟ। ଏ ରାଜ୍ୟର ଧନ ସମ୍ପଦ ସବୁ ବୋହି ନେଇଯିବା। ସେ ରାଜ୍ୟରେ ମୁଁ ହେବି ରାଜା, ଆଉ ତମେ ହେବ ରାଣୀ। ସୁଖରେ ପାଳିବା ପରଜା। ଆଉ ତମେ ପରା ବାବା, ତମେ ଯଦି ଆଗୁରିଆ କଥା ମୁଁ ମାତା ହେଇକି ଆସିଥାନ୍ତି, ଭଲ ହେଇଥାନ୍ତା। ତମେ ଗୋଟେ ତାକୁ ଜାଣିଛ ନା କ'ଣ ବା? କ'ଣ? ଯଦି ଶୁଣିବ ମୋ ପାଦରୁ ମାଟି ବି ଖସି ପଡ଼ିବ। କ'ଣ କହୁନ? ଏଇ ଯୋଉ ଘର ଭାଙ୍ଗି କାମିନୀ ଅଛି, ହଁ ଦାସୀ କାମିନୀ, ହଁ ତା ଦେହରେ ଯିବନି, ସେ କାହା ସୁଖ ଦେଖିପାରିବନି। ଆମ ଖୁସିଟାକୁ ମୋ ପୁତ୍ରକୁ କହିଦେଇଛି। ମୋ ପୁଅ ଧାଇଁଛି ତମକୁ ମାରିବ, ତାପରେ ମତେ ହିଁ ମାରିଦବ। ମତେ ମାରିବ? ଆଉ ଆଶା ତୋ ପୁଅର ମୁଣ୍ଡ ପାଇଟି କରିନି ବୋଧେ, ଆଉ ମତେ ମାରିବ? ମାରିଦ ତାକୁ। ନା କ'ଣ? ବେଶଟା ସିନା ପାପାଛି, ହେଲେ ବୁଦ୍ଧିଟା ମୁକୁନ୍ଦ ମର୍ଦ୍ଦରାଜ। ମରିବ ଶଳା। ମୁଁ ଜାଣିଛି ଭୀମର ବଳ କୁନ୍ତିକି ଜଣା। ତମେ ଆଉ କାହାକୁ ଠକନା, ମୁଁ ଜାଣିଛି। ତମେ ଅଧା ବାଟରେ ମତେ ହିଁ ଛାଡ଼ିଦେବ। ନାଇଁ ବାବା ତମେ ଭଲ, ମୋ ବାଟରେ ତତେ ମାରିଦେବି। ଯଦି ଯିବୁ ଏଠୁ ତତେ ମାରିଦେବି। ପ୍ରେମ କରିବା। କ'ଣ
କୁନା କ'ଣ କ'ଣ କହିଲ ଏ ପ୍ରେମ ନାଇଁ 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 କାହିଁ ଅଭିନୟ କରୁଛ ମୋତେ ଆଉ ପସନ୍ଦ ଲାଗୁନି ଶୁଣ ମୁଁ ଜାଣିଛି ଦୀପ ଲିଭିଲା ବେଳକୁ ଟିକେ ଅଧିକ ଜୋରେ ଜଳ ସେମିତିଆ କଥାବାର୍ତ୍ତା କରିବୁନି ତତେ କହୁଛି କ'ଣ କରିବ ଏ ମାରିଦେବି ନହେଲେ ମାରିଦେବ ମା ପେଟରୁ ବାଇଗଲ ଝିଅ ମୁଁ ଜାଣିଥିଲି ମୁଁ ଜାଣିଥିଲି ଯାହାକୁ ଅଣ୍ଟିରେ ରଖିବୁ ସିଏ ହିଁ ଅଣ୍ଟି ପଡ଼ିବ ମୁଁ ଜାଣିଥିଲି ଆଗ ପ୍ରେମ ତାପରେ ତୋ ପୁଅ କଥା ବୁଝିବି ଅନା ସେକି ଦେଇ ମୋ ପୁଅ ଆସିଲା ମଉସା ମୋ ପୁଅ ଆସିଲା ଆବେ ଚୁପ୍ କୁକୁର ହୋଇ ଚାହୁଁଛୁ ବସିବୁ ଠାକୁର ଆସନେ ଆବେ ତୋ ମୁଖକୁ ଟିକେ ଲାଜ ନାହିଁ କାଳିଆ ପୁଅ ମୋତେ ସନ୍ଦେହ ହେଉଛି ତୁ ରହୁନି କାହିଁ ଚୁପ୍ କ'ଣ ବଡ଼ ଲୋକ ଏମିତି କୁକୁର ଏମିତି କ'ଣ ମେ କ'ଣ ବେଶ ବାରଙ୍ଗନ ନାରୀ ମୋ ପୁଣି ମୋତେ ଶିଖାଇବୁ ମାନ ସମ୍ମାନ ଏ ପୁଅ ମାଆକୁ ତ ନା ଶଳା ମୋତେ ଯାହା କହିବା କଥା କହ ତୋ ବୋଉକୁ କହିବୁ କହିଲେ କ'ଣ କରିବୁ କ'ଣ କରିବି କ'ଣ କରିବୁ ବେ ଶଳା ଦାନ୍ତ ଭାଙ୍ଗିଦେବି କ'ଣ କରିବି ଦାନ୍ତ ଭାଙ୍ଗିଦେବୁ ମୁଁ ଆଜି ତୋର ଭାଙ୍ଗିଦେବି ମୋର ହଁ ମୋର ତ ଭାଙ୍ଗିକି ଅଛି ଗୋଟେ ଆଉ ଭାଙ୍ଗିବି କ'ଣ ଆଚ୍ଛା ଆଉ ସବୁ ଯାକ ଭାଙ୍ଗିବି ବେ ଶଳା ତତେ ଭାଙ୍ଗିକି ଶିକଦାଣ୍ଡିଆ ମାଣିକ ଛେଳି ବୋପାଲୋ ମା ଯୋଡ଼ି ପୁଅ ସୁନ୍ଦର ଶଳା ଖାଇ ପିଇ ମଜୁରିଆ ହୋଇଛନ୍ତି ଆଉ ବୋପା ଗୋଟେ ଶଗଡ଼ରେ ମୋତେ ଜାଗା ଦେବନି ଦି ଜଣାକ ବୋପାଲୋ ମା ଏ ଭଗବାନ ହଲୋ ତୋ ନାକୁଟା ତ ଶୁଆ ନାକ ଭଳିଆ ଏ ପୁଅ ବୁଲେ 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 ଶଳା ପିଲାର ନାକୁଟା ମଇଁଷି ନାକ ଭଳିଆ ଗୋଟେ ବୋପାଲୋ ମୁହଁ ଏ ଭଗବାନ ଏଇଟା କୁଆଡ଼ୁ ପିଲାଟା ଶୁଣ ଶୁଣ ଯାହାହେଲେ ମୋ ପୁଅ ହେଲା ହଁ ତାକୁ ଏମିତି କହିବା କଥା କି ତାକୁ ସେମିତି କହିବା କଥା କି
ପୁଅ କାନ୍ଦୁଛି ପୁଅରେ ମାରେ ଆରେ ପୁଅ ବୋପା ଶିଖେଇଛି ଆଉ ମାରେ ପୁଅ ମାକୁ ତ ମା ବୋଲି କହୁଛୁ ମାକୁ କଣ କହୁଥିଲୁ ମା ଗୋଟେ ମୋ ଧର୍ମ ପୁଅ ଆସିଲା अबे चुप तू हूँ गोटे 5 चटा कुकुर अबे तोर पर दुर्बर सास लागी परी अबे तू बोल भाई ऊपर को उठाऊलु अस्त्र ନାଇଁ ନାଇଁ मरबू मुकुंद ମୋ ପୁଅରା ମୋ ଭଳିଆ ଗୋରା ଗୋରା ଆଇଛନ୍ତି ଯାହା ମୁହଁ ଟିକେ ଖାଲି ଅଲଗା ଆଉ କୋଉଟା ଟିକେ ମୋଟା କୋଉଟା ଟିକେ ବହଳିଆ हरामी भाई साउंड ଟିକେ ଦେ ହଁ ଗୁରୁ ମହିମା ଆଲେଖ ପୁଅ ବାବାଜୀ କି ବାଡ଼େଇଲେ ପାପ ହବ ବାବା ସେ ପାପ ଆଜି ମୁଁ କରିବି ଏ ବୋପା ମା ସେ ପାପ ଆଜି ମୁଁ କରିବି ଏ ନାଇଁ ରେ ବାପ कौन कहूलु भाई मु तोर पुओ अरे मत कौन बाड़ू तो बहू को बाड़ा अबे कौन है रानी लो फाटी गला बेलुनु बेलुनु फाटी गला तमरा छड़े देवे बोपालो तुम नयागढ़ पिला कहो रे बाबाजी हाँ पाप पाप अर्जन कर सारा बाबाजी हाँ गुरु अरे जी अलेख अधिकार नहीं सी बाई सारा बाबाजी हाँ मु बाई की बाबाजी आ दंडटा पाइब के दंडटा हाँ दंड तो बो खुरा आइलो आरा घाम्पी दबा सरिला रागेर तो गड़गड़ है के बाड़ैलु पक्कड़ है के मरबु कोई जा मरजु मरबु नाई लो माडुटा बढ़िया सड़ा रसगोल्ला खाइला बेलू तू खाईदेबु एका शुकिला बरा मु ए बाड़ साली बाड़ तो इच्छा रे मु अछि तो इच्छा बाड़े नाटुड़ा लगैलो अबे कान धरो बे तू ता कान ध से तो कान धरे मु आरे बाड़ा को मनीष ना मु घुसुरी खाली बाड़ा ए भाई नाई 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 आउ बाड़ानी रे ध बाड़ेला 5000 अधिक दे देबो की
ନାଇଁ ମୋର ପଇସା ଦରକାର ନାହିଁ ମୁଁ 10 ଟଙ୍କା ଦେଇ ପଛେ ମୁଁ ପଳେଇବି ଧରି ପକା ଏ ହଁ ଧରିବି ଯେ ନା ମୁଁ ମାଡ଼ କିଣିବା ଦରକାର ନାହିଁ ଆସ ତୋ ମା କ'ଣ ବାଉଳି ହେଇକି ଅଛି ମୋର ଖାଲି ଧରିବ ବୋଲିକିରେ ଆଜି କଥା ବୁଝିବି ପରା ଆସ ହାଁ ଆସ କଥା ବୁଝିବି ଆଉ ଭିତରୁ ବାଜିଗଲା କି ବିନ୍ଧୁଛି ଆଉ ପ୍ରେମ କଲା ବେଳକୁ କୁତୁ କୁତୁ ବିନ୍ଧିବନି କିନ୍ତି ହବ सारा क्यों बलिया कुकुर भाई आसुँच जोड़ांग बलिया कुकुर भाई आस क्यों ए पुआ नाई रे नाई नाई मुझे कह गंजाम भाषा कहीदी क्यों कि नागुची केते थर बापा ए 30 थर फालो मारे दिया मजे मैं बस हाँ हाँ तो बाड़ ना धरी पका झ जहाँ हम हे तले जो भाई बसी भिड़ी आने बजारे टेकी दे उपरको सुविधा हम एक छि मो माँ पेटुरी तो मु बाइयाटा बाइया मानकर लाज महत कौन अच्छी सहजे मु भलिया मुहाटा हाँ मु कुकुरा गली आउ प्रेमटा करदेली केमिति आलो 1 2 3 4 5 आम माँ पो संपर्क भारी बढ़िया जिते नाटक सब तारी पाई है आस आम आम पलि जा कौन करने को जाऊँ तू ए कौन करने को जाऊँ पुरुष ये तुमको धिक्कार अपमान दे धक्का मारी तरी देता राज्य पैसा दूर ना ये देख माँ यही आज मु जीवन पूरा तोर मन रखा उचित पुरुषोत्तम जिते चाहे भी सी हूँ तोर बड़ माँ हाँ तुलसी किए कार बड़ माँ नाई नाई किए कहार बड़ माँ किए कहार बड़ माँ सी तो बुझला तो मन कहीं पसंद है अटार हाथ देखिए कौन कह निज गोड़ गोड़ देखल तो बुढ़ी हेली अच्छा तू बुढ़ी बुढ़ी हो मु बुढ़ी नाई आउ शिखर के सुंदरी अच्छी मो भालिया दिया साहुनी तरह गिला दिया साहुनी तरह तू केड़े घर भांगी डाकले मु एबे ही जानुची
ହାଇଲୋ କ'ଣ ହାତ ଗୋଡ଼ ଖାଇ କାନ ନାକ ଖାଇ ହେରା ଖାଆନ୍ତି? ତୁ ମୋ ନାତିଆର ବଡ଼ ମା ହବୁ ତୁ ପୁରା ଗୋଟେ ବାରଙ୍ଗ ନା ଗୋଟେ କଳକିନି ତୁ କେବେ ହେଲେ ମୋ ନାତିଆର ବଡ଼ ମା ହୋଇପାରିବୁନି। କୋଉ ଭାଷା ଶିଖିଛି ରାଖିଲ? ତୋଠୁ ଶିଖିଥିଲା ତୋଠୁ ମରିଯା ଖାଲି ଭଲ। ହଁ ହାଇଲୋ ପ୍ରଥମ ଘଇତାକୁ ତ ଖାଇଲୁ ଧର୍ମ ଘଇତାକୁ ଖାଇଲୁ ଆହୁରି ସକା ସିନ୍ଦୁର ନାଇଛୁ ତତେ ଟିକେ ହେଲେ ଲଜ୍ଜା ସରମ ନାହିଁ। କ'ଣ କିଲେ ତୋର ଯୋଉ ମୁହଁ ଲୋ ଆହାଲୋ ମୋ ମୁହଁ କ'ଣ ହେଲା? ନାଇଁ କ'ଣ ମୋ ମୁହଁଟା କ'ଣ ହେଇଛି? ସୁନ୍ଦର ମୁହଁ ସୁନ୍ଦର ମୁହଁ ହଁ ଦିହ ସାଉନି ତୋର କିଲୋ ଆପି ବଚି ହେଲୁ ମୋ ପୁଅକୁ ବୁଝାଇ ଦେଲୁ ଶିଖାଇ ଦେଲୁ। ଆଲୋ ନଈର କଚିଆ ଗାତ ଆଲୋ ନଈର କଚିଆ ଗାତ କୋଚିଆ ବୋଲି ମୁଁ ଧରି ପକେଇଲି ଟୋକି ସମୁଦୁଣି ଆସ ଇଲ ହେଇଲ ହାଇଲ ତୁ ଯାକୁ ମୋର ମୋର କହୁନୁ ସେ କ'ଣ ତୋର ହଉଛି? ଦେଖେ ତୋ ପୁଅକୁ ତତେ ତୋରି ପୁଅ ହେଇକି ତତେ ମାରିବାକୁ ଯାଉଛି ତୋ ମୁହଁକୁ ଟିକେ ସରମ ନାହିଁ। ତୁ ଯୋଉ କୁକର୍ମ କରିଛୁ ନା ବିଲୁଆ କ'ଣ ତୋ ମଢ଼କୁ ଚିଲ ଶାଗ ବି ଛୁଇଁବେନି। ତୋ କଥା ମୁଁ ବୁଝିବି। ରହ ରାଣ୍ଡ ମାର ତାକୁ ସୁବ୍ରତା ଆଇ ପୁରିଆ ତମେ ରୁହରେ ବାପା ଏ ରାଣ୍ଡ କଥା ମୁଁ ବୁଝୁଛି ବୁଝ ବୁଝିବୁ ତା ହଁ ତୁ ବୁଝୁତା ସେଇଟା ଯିବୁ କୁଆଡ଼େ ଖୋସା କାଳେ ମୁଁ ହେଲେ ଏ ବଡ଼ରୁ କି ଆଣି ଭାକୁର ମୁହିଁ କ'ଣ କହୁଥିଲୁ? ଦେଖେଲ କିଏ ଘର ଭାଙ୍ଗି ଦେଖେ ମୋ ଝିଆରୀ କ'ଣ ଅବସ୍ଥା ନ କରିଛୁ କ'ଣ ଦଣ୍ଡନ ଦେଇଛୁ ତୋ ଘଇତା ଭୁଲ କରିବା ଦୋଷ ହବ ମୋ ଝିଆରୀର ବଡ଼ର କି ଆଣି ଭାକୁର ମୁହିଁ। ସୁବ୍ରତା ଏ ସୁବ୍ରତା ଠିଆ ହେଇ ଚାହିଁଛୁ କ'ଣ? ରାଣ୍ଡକୁ ମୁଁ ଧରିଛି ବାଧ୍ୟ କରେ ବାଧ୍ୟ କରେ ରାଣ୍ଡକୁ ତାକୁ क्षमा तुलसी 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 तो मते बहुत अनेक करिছিলো ए बहुत कटु কথা হে করেছি तू मते क्षमा করে দে বল তুলসী কিছু হবনি মরে কিছু হবনি মোর শেষ অনুরোধ রক্ষা করিবু କୁହନ୍ତୁ ମହାରାଣୀ କୁହନ୍ତୁ। ମହାରାଜା କହୁଥିଲେ ଯେ ଦାସୀପୁତ୍ର ହବ ଶ୍ରୀକ୍ଷେତ୍ର କାଳିଆ ରଜା ତାଙ୍କ ଶେଷ ଇଚ୍ଛା ପୂର୍ଣ୍ଣ କରିବୁ ତୁଳସୀ ତାଙ୍କ ଶେଷ ଇଚ୍ଛା ପୂର୍ଣ୍ଣ କରିବୁ ମହାରାଣୀ ନାଇଁ ମୁଁ ମହାରାଣୀ ନୁହେଁ ତୋର ଟିକେ ଭଉଣୀ ବୋଲି ମହାରାଣୀ ଏ ମହାରାଣୀ କ'ଣ ହେଲା? ହେ ଭଗବାନ ଗୋପାସାଦ ଉଦ୍ୟନାଥ ମୁଁ କୁଆଡ଼େ ଯିବି ମତେ ମରଣ ମୁଁ କିଆ କିଲୋ ମରିବି ନା ନା ମୁଁ କିଆ ମରିବି ମୁଁ କାହାର କ'ଣ କରିଛେ ମରିବା ତୁଳସୀ ରାଣୀମା ହେଇଠି ରାଣୀମା ରାଣ୍ଡ କ'ଣ କହୁଥିଲା ମୁଁ ଘର ଭାଙ୍ଗି ନୁହଁ ମୁଁ ଯଦି ଘର ଭାଙ୍ଗି ତାହେଲେ କିଏ ମଲା ମରେ ରାଣ୍ଡ ଯା ସ୍ୱର୍ଗପୁରକୁ ସେ ମୁକୁନ୍ଦ ଘଇତାକୁ ଧରିକି ସ୍ୱର୍ଗପୁରରେ ଠେଇ ଠେଇ ନାଚିବୁ ଯା ରାଣ୍ଡ ଧର୍ମ ଘଇତାକୁ ଯା ତତେ ମରଣ ହଉନି ରାଣ୍ଡ। ରାଣ୍ଡ ଗଲା ସବୁଦିନ ପାଇଁ ତୋ ରାସ୍ତାରେ ହଟିଗଲା ମୋ ରାସ୍ତାରେ ବି ହଟିଗଲା। ତୁଳସୀ ଏ ତୁଳସୀ ସାନମା ହଁ ସାନମା କ'ଣ କ'ଣ କହୁଛୁ ସାନମା ସାନମା
ଆଲୋ ହାଟା ଭଳିଆ ଠିଆ ହେଇ ଚାହିଁଛୁ କ'ଣ ବା ମୋ ନାତ୍ୟାକୁ ରାଜା କରିବୁନି କି? ହଁ ସେ ରାମା ଏତେ ଦିନ ଧରି ଯେଉଁ ସମୟକୁ ଅପେକ୍ଷା କରିଥିଲି ହଁ ଠିକ୍ ସେ ସମୟ ଆସି ଯାଇଛି କିନ୍ତୁ କ'ଣ କିନ୍ତୁ ବା ମା ସବୁ କଥା ବୋଲି ମତେ ତୁମେ କ୍ଷମା କରିଦିଅ ମା ମତେ ତୁମେ କ୍ଷମା କରି ନାତିଆ ଆଏ ସୁବ୍ରତ ମା ତୁ ପରା ହଉଛି ମୋ ବଡ଼ ପୁଅ ମା ମୁଁ କ'ଣ ତୋ ଉପରେ କେବେ ରାଗି ପାରିବି ମା। ନା ରେ ସୁବ୍ରତ ମୁଁ ତୋ ଉପରେ କେବେ ବି ରାଗିନି ମା। ସୁବ୍ରତ ମା ମା ମୋର ଆଉ ଗୋଟିଏ କଥା ରଖିବ ମା କହ ସୁବ୍ରତ ପିତାଙ୍କର ଇଚ୍ଛା ଥିଲା ଏ ଉତ୍କଳ ରାଜ୍ୟରେ ପୁରୁଷୋତ୍ତମ ହେବ ମହାରାଜା ସୁବ୍ରତ ଏଇ ନିଅ ମା ଏଇ ନିଅ ସୁବର୍ଣ୍ଣ ମୁକୁଟ ପିନ୍ଧାଇ ଦିଅ ମୋ ଭାଇ ପୁରୁଷୋତ୍ତମ ଶିରରେ ନାତିଆ ହଁ ମା ଏଇ ଶୀଘ୍ର ନିଅ ପଳେଇ ଆସେ ସିଂହାସନ ଆଉ କାହିଁକି ରହିଲି? ଆରେ ଯା ବସ୍ ବସ୍ ଥାନ ଅବଶ୍ୟ ମା ଦେଖିଲୁ ତା ତୁ ଆଜି ଦୁଃଖ କଷ୍ଟ ପାଇଥିଲି ବୋଲି ମୋ ନାତିଆ ଦୁଃଖ କଷ୍ଟ ପାଇଥିଲା ବୋଲି ଆଜି ମୋ ନାତିଆ ରଜା ହେଲା ହେଲେ ଚାରିଖିଆ ରଜା ହେଲାନି ଚାରି ଆଖିଆ କାଟିବ ସିଏ ରଜା ନୁହଁ ମୋ ନାତିଆ ରଜା ହେଲା ଆଜିଠାରୁ ଏଇ ଦୁନିଆ ଜାଣିଲା ହଁ ଏଇ ଦାସୀ ପୁତ୍ର ହେଲା ଶ୍ରୀକ୍ଷେତ୍ରର କାଳିଆ ରାଜା धरी